ସ୍ୱାମୀ ସ୍ତ୍ରୀଙ୍କ ଝଗଡା ହେଲା ପରେ ସ୍ତ୍ରୀ ରାଗରେ କଣ କରେ? ବାଡେଇକି ସ୍ୱାମୀର ମୁଣ୍ଡ ଫଟେଇ ଦେ। ତା ଗୋଷ୍ଠୀ କି ଖାଲି ବାଡିଆ ବାଡି ଆଡକୁ ଗଲା। ଏ ମାଇକିନା କୋଉଦିନ ମତେ ବାଡେଇକି ମାରିଦବ। ଆବେ, ମୋ କହିବା ମାନେ ହେଲା, ସ୍ୱାମୀ ସ୍ତ୍ରୀ ଝଗଡା ହେଲା ପରେ ସ୍ତ୍ରୀ ରାଗରେ ପ୍ରଥମେ କୋଉ ଷ୍ଟେପ ନବ? ମହିଳା ଥାନାକୁ ଯାଇ ନିର୍ଯାତନା କେସ୍ ଦବ। ତୁ ମାଇକିନା ମତେ ଦିନ ନା ଦିନେ ଜେଲରେ ପୁରେଇ ଦେବୁ। ଝଗଡା ହେଲା ପରେ ସ୍ତ୍ରୀ ପ୍ରଥମେ କୋଉଠିକି ଯିବ? କୋର୍ଟକୁ ଯାଇ ଡିଭୋର୍ସ ଫାଇଲ କରିବ। ଆବେ ମୂର୍ଖ ବୋକା। ଆଉ କଣ? ଝଗଡା ହେଲା ପରେ ସ୍ତ୍ରୀ ରାଗିକି ପ୍ରଥମେ ବାପ ଘରକୁ ଯିବ। ଆରେ ହଁ, ମୁଁ ଭୁଲି ଯାଇଥିଲି। ବାପ ଘରୁ ଯିବ, ବାପ ଘରୁ ଯିବ। ମୁଁ ସେଇ କଥାଟା କହୁଛି। ଆଜି ସକାଳେ ଆମର ଝଗଡା ହେଇଥିଲା ନା ନାଇଁ? ହଁ। ତ ତୁ ଏଇ ଯାଏ ବାପ ଘରୁ ଯାଇନୁ କାହିଁକି? ମୋ ଇଚ୍ଛା ନାହିଁ, ମୁଁ ଯିବିନି, ଅସୁବିଧା କୋଉଠି? ଆଉ ତାହେଲେ ତୁ ତ ନାରୀ ଜାତି ପାଇଁ କଳଙ୍କ। ମାନେ? ଆଉ ନାରୀ ଜାତିର ନିୟମ ଅଛି, ସେ ରାଗିଲା ମାନେ ପ୍ରଥମେ ବାପ ଘରୁ ଯାଆନ୍ତି। ତୁ ଏ ଯା ଯାଉନୁ, ପୁଣି ପଚାରିଲେ କହୁଛୁ ମୋ ଇଚ୍ଛା ହେଲେ ଯିବି, ନହେଲେ ନାହିଁ।